नमस्कार गुरुत्वपूर्ण खबर सर्गस अपडेट को स्वागत बिस्मे गुरुत्वपूर्ण खबर देखिबा किंता पूर्व हेडलाइंस मंडपुर मां को मेलाणी भसाणी पाई कटक एवं भुवनेश्वर अस्थायी पोखरी व्यवस्था कटक रे 14 टी स्थान रे अस्थायी पोखरी राजधानी रे दया एवं कुआखाई नदी रे अस्थायी व्यवस्था कोरोना कटकणा पाई मेढ़ शोभा यात्रा मना आजठू श्रीक्षेत्र पुरी रे कार्तिक व्रत आरंभ राधा दामोदर बेसरे दर्शन देवे महाबाहू कटकणा मधे घोषाण भसाण यात्रा सकाळ 10:00 रात्र जाए बड़दाण रे 44 सिधारा जारी रूपा कबाट रे झलसिब श्रीमंदिर द्वार 8 द्वार लगे 2.5 टन रूपा आज अपराह रे बसिब स्वतंत्र बैठक पूर्व 3 द्वार रूपा छाउणी पई होतला निष्पत्ति मालकानगिरी स्वाभिमान अंचल जवान माओवादी गुली विनिमय एसओजी और डीभीएफ ऑपरेशन बेले गुली चलाइले लाल बाहिनी जवान को पक्ष पलटा जवाब जुमडांग नक्सल गतिविधि नहीं मिलता सूचना कलाहांडी धर्मगढ़ में चंचल्य गोलामुंडा थाना गोएल्डी मुंडा गाँव मुंडरु युवकों क्षत विक्षत मुंड देह उद्धार हत्या सन्देह थाना लिखित अभियोग पुलिस तदंत जारी एवं ऑस्ट्रेलिया गस्त पर घोषणा है भारतीय दल तालिकार रोहित शर्मा बाद तीनोटी फॉर्मेटर मंग धरी रे विराट कोहली एबे देखिबा संपूर्ण खबर सरिला दशहरा एवं माँ को मंडपुर दिजिव मेलाणी गतकाली विभिन्न पूजा मंडप विजया दशमी शेष होगापर आज माँ को दिजिव मेलाणी राज्य में विभिन्न मंडप पूजा पाता माँ को आज विसर्जन ट्विन सिटी में माँ को विदाई हो व्यापक व्यवस्था कटक सका 10:00 आरंभ होसाण पर्व गतकाली कटक किसी मेढ़ विसर्जन कर देवीगढ़ व्यतीत अगर 14 स्थान में विसर्जन लगे अस्थायी पोखरी कर प्रति पूजा मंडपी भिन्न भिन्न स्थान में भसाणी कर सका 10:00, 12:00, 12:00, 2:00 अपराह 2:00, 4:00 और 4:00 संध्या 6:00 मध्य भसाण हो मोट 4 पर्यायर पुलिस एस्कॉर्ट्रे हो भसाण पर्व यह छड़ा साही परिक्रमा को अनुमति दि जाए ना तेज संपर्कित अधिक सूचनापी आम सहित भुवनेश्वर जोड़ना प्रतिनिधि कविता स्वईं कविता जो भाव में जब कह सर दशहरा और माँ को आज मंडपुर दि जाऊँगी मेलाणी कि समस्त व्यवस्था देखु विस्मय जदि कह दशहरा चली विजयादशमी गत काली सर पर आज माँ को मेलाणी दि जामी कर प्रशासन पक्षर व्यापक व्यवस्था करहली होबना ताकू दृष्टि रखी 4 पर्यायर कर माँ को मेलाणी देवाई जो व्यवस्था कर सहित अस्थायी पोखरी कर दया नदी में गोटे आ गोटे कुआखाई रही जो कह जो मंडप्रु सब देवी मूर्ति बाहर सेठी पुलिस मुतयन होती आने की जाती से जगह को आज जो 4 पर्याय जो रही 4 पर्याय पीसीआर भैन जो अस्थायी पोखरी पाखे रही आई भाव मंडप्र कर्मकर्ता मैंने जाऊपर विशेष गुरुत्व दि जाए यदि कह जदि कह से अनुसार कि व्यापक व्यवस्था भितर कोरोना कटक भितर ही चली माँ का पूजा अर्चना आज मेलाणी दि जाऊँ को आज्ञा पचार चाहिए कि कोविड कटक भितर पूजा चलला कटक भितर ही माँ को आज मेलाणी दि जाऊँ देखो आप जो कहे नित्यान सत कथ आज दस मानने माँ को दशमी कल विसर्जन होता आज माँ को पाने मेलाणी देखें जाऊँ कोविड गाइडलाइंस अनुसार जहाँ भी था बीएमसी आम कमिशनरेट पुलिस गाइडलाइंस आम अक्षय पालन करूँ टाटा एसी व्यवहार करूँ 4 भी जाऊँ आम माँ को मेलाणी देवाई कुआखाई नदी पठा को तेणु आम कोविड आम कौन कह प्रशासन पक्ष पुलिस जो गाइडलाइन रही कौन कह प्रथम तो आम आईएसी महोदय इंस्ट्रक्शन थिला आम 9:30-10:30 भितर जाइ कुआखाई नदी में पहुँचबूर भी जो पीसीआर गाड़ी पठाइबे कहते सी अलरेडी पठाइबे गए स्टाफ भी पठाई सारी वर्तमान आमर माँ गाड़ी लोड मानने लोड हो सारे आम किसी क्षण मध्य जाइ कुआखाई माँ को विसर्जन देव कि समय पर माँ धरापृष्ठ पुणी अवतरण नहीं जी कहीं जदि कह माँ को अपेक्षा रही है वर्ष को थे माँ आसती आ 10 रहा मर्त्यमंडल पुणी विसर्जन कराए मेलाणी दि जाए माँ को
कविता आउ गोटे कथा जहाँ सूचना मध्य रही विभिन्न स्थान जदि कह कि अस्थायी पोखरी व्यवस्था कर तेज राजधानी दया और कुआखाई नदी अस्थायी व्यवस्था कर समस्त कटक को दृष्टि रखी जो भाव में पूजा कर ठीक से ही भाव में जब कह कि माँ को विसर्जन करविता सब बड़ कथा हो समस्त यही गाइडलाइन को पालन कर कर्मकर्ता कहते कि चारिज जाऊँ जो कुआखाई जेहेतु विसर्जन करा तो सही चारिज जाऊँ सहित पुलिस मुतयन अच्छा ये कौ भाई भाव में कोविड गाइडलाइन भंग न हो लोक गहली न हो व्यवस्था करम सहित जो कह मेलाणी समय हो जाए देखुवे कि आम सहित पुलिस कर्मचारी जोड़ी होती पचारे चाहिए आज्ञा कौन सब व्यवस्था करें आम तो पीसफुली पूजा जमती मैंने कोविड कटक चली से चलला आज तो माँ को विदाय सेमती निराडम्बर विदाय दि जाऊँ माँ को कौन कौन सब व्यवस्था कर हाँ सीटा आमर गोटे टेम्पोरारी फिट कराई भी निराडम भाव बिल्कुल गैदरिंग ना से चला हम गैदरिंग ना चित्र देखा चाहिए कि क्यों भाव में माँ को निया जाऊँ चारिज लोक ही जाऊँच विगत वर्ष कथा जी कह बेस धूमधाम डीजे विभिन्न प्रकार बैंड बाजा बाजी माँ को मेलाणी दि जाऊला कि चलित बर्ष से ही सबू बात पड़ी आवल घंट घंटा नादर ही माँ को विदाय दि जाऊ निहाती बहुत बहुत धन्यवाद कविता आप समस्त सूचना तेज जो भाव में आप देखुले कि माँ बर्तमान धरापृष्ठ जो भाव में विदाय नौते भसाण पर कटक और भुवनेश्वर अस्थायी पोखर व्यवस्था कर तेज आ पूर्व चित्र आप देखुले कि प्रत वर्ष जिते बाँ आगमन होता है से अनेक उत्साह माहौल था जिते बड़े माँ को विदाय दे था तार उत्साह थाए कि माँ को डीजे बजाई अनेक लोकंर समागम हो नाच गीतर गोटे आसर मिली था समस्ते जाती माँ को विसर्जन करने कि चलित थर से कौन से प्रकार व्यवस्था ना जेहेतु कोरोना कटक चली दृष्टि रखी समस्त गाइडलाइन पालन कर सूचना जहाँ आसूसी कि मात्र चारिज को नहीं चारिज ही जी माँ को भसाण उत्सव से सामिल हे मात्र चारिज ही जी और सेठे जो अस्थायी पोखर व्यवस्था करठे माँ को विसर्जन होना के एक विडम्बना विषय कहीं चलित थर कोरोनापी सबकि फिका पड़ी पूजा तो होजा तो है कि समस्त मन से दुख सामान्य मात्र रहा तेज सरला दशहरा और माँ को मंडपुर दि जाऊँ मेलाणी गत काली विभिन्न पूजा मंडपर विजयादशमी शेष होगापर आज माँ को दि जाऊँ मेलाणी राज्यर विभिन्न मंडपर पूजा पाता माँ को आज विसर्जन करा सूचना थी करा ट्विन सिटी में माँ को विदाय हो व्यापक व्यवस्था कटक सका दसटू आरंभ होवसान पर्व जहाँ सूचना रही तेज पुणि थे कह सहित जोड़ कटकू आम प्रतिनिधि विश्वजित दास विश्वजित कि रही आज अवसान उत्सव कहीं दशहरा सरला माँ बर्तमान आम विदाय ने जो कोरोना गाइडलाइन रही कटक को पालन कर समस्त व्यवस्था कर निश्चित भाव में माँ को आज विदाय कहीपर भसणी जत आरंभ हो सका दसटा समय जहाँ रही है से अनुसार माँ को विदाय उत्सव आरंभ हो माँ मेलाणी नौकर कटक सहर जेहेतु चलित बर्ष से भाई पार्वण माहौल देखा जाता केवल विधि अनुसार पूजा अर्चना कराइला से ही विधि को रक्षा कर आज माँ को विसर्जन करेलाणी नौकर आम रही चु जोबुरा जो अस्थायी पोखरी रही प्रशासन पक्ष कटक सहर पाखापा 14 अस्थायी पोखरी कर देवीगढ़ समेत अनेक जगह जो भी पाख हम जो पूजा मंडप से ही अनुसार जो पुलिस प्रशासन पक्ष अनुमति दि जाए से ही विसर्जन करेंगे पुलिस एस्कर्ट मध्य आसब मूर्ति गुड़िकपर जो चेचिस मध्य प्रशासन कर माँ को विदाय दि जाए से सब आज देखा मिलूनी केवल जो प्रशासन पक्ष जो गाड़ी मध्यम आसब मूर्ति को अणाज और माँ को विसर्जन करो गाइडलाइन करर परिक्रमा करणसी अधिक रू अधिक गैदरिंग होना केवल 7 जन सदस्य रही
ରହିପାରିବେ, ତା ଭିତରେ ପୋଲିସ ଏସ୍କର୍ଟ କରିକି ମାଆଙ୍କୁ ଆଣିବେ ଏବଂ ବିସର୍ଜନ କରିବେ, ସେ ପ୍ରକ୍ରିୟାକୁ ସମସ୍ତେ ମାନିଛନ୍ତି। ଏବଂ ଦେଖିବେ ପ୍ରଥମ ଦିନରୁ ଯେତେବେଳେ ପୂଜା ଆରମ୍ଭ ହେଲା ସେତେବେଳଠୁ ସମସ୍ତ ପୂଜା ମଣ୍ଡପଠୁ ଆରମ୍ଭ କରି ସମସ୍ତେ ସବୁ ଗାଇଡ଼ଲାଇନ୍ ମାନିଛନ୍ତି। ଗୋଟେ ଉଦାହରଣ ସୃଷ୍ଟି କରିବେ, କଟକ ସହର ପାଖାପାଖି 170 ମୂର୍ତ୍ତି ପ୍ରସ୍ତୁତ କରାଯାଇଥିଲା। କଟକ ସହରରେ 170 ମୂର୍ତ୍ତିରୁ ପାଖାପାଖି ସମସ୍ତେ ସବୁ ଗାଇଡ଼ଲାଇନ୍ ମାନିଛନ୍ତି, ପ୍ରଶାସନର ଯେଉଁ ଗାଇଡ଼ଲାଇନ୍ ରହିଛି ସମସ୍ତେ ମାନିଛନ୍ତି। ଏବଂ ଶେଷ ପର୍ଯ୍ୟାୟରେ ଆଜି ଯେତେବେଳେ ମାଆ ମେଲାଣି ନେଉଛନ୍ତି ସେ ସମସ୍ତ ମଧ୍ୟ ସେସବୁ ଗାଇଡ଼ଲାଇନ୍କୁ ମାନିଛନ୍ତି। ଗୋଟେ ବଡ଼ କଥା ହେଉଛି କଟକ ସହର ପୁରାତନ ସହର ଏବଂ ଏ ଯେଉଁ ଦଶହରା ଦଳ ଆସେ ବେଶ ଜାକଜମକରେ ପୂଜାର୍ଚ୍ଚନା କରାଯାଏ, କିନ୍ତୁ ଚଳିତ ବର୍ଷର ସମସ୍ତ ଗାଇଡ଼ଲାଇନ୍କୁ ସମସ୍ତେ ମାନିଛନ୍ତି, କେବଳ ବିଧି ରକ୍ଷା ପୂଜା କରାଯାଇଛି। ଅନ୍ୟପଟେ ଆଜିର ଯେତେବେଳେ ମେଲାଣି ଯାତ୍ରା ଆରମ୍ଭ ହୋଇଛି ସେସବୁକୁ ମଧ୍ୟ ସମସ୍ତେ ମାନିଛନ୍ତି, ସମସ୍ତ ପ୍ରଶାସନକୁ ସେମାନେ ସହଯୋଗ ହାତ ବଢ଼ିଛନ୍ତି, ପ୍ରଶାସନ ଯାହା ଯାହା ନିଷ୍ପତ୍ତି ନେଇଛି ସମସ୍ତେ ସହଯୋଗ କରିଛନ୍ତି। ଗୋଟେ ବଡ଼ କଥା ହେଉଛି ଉଦାହରଣ ସୃଷ୍ଟି କରି କଟକ ସହର ଏତେ ଶାନ୍ତି ଶୃଙ୍ଖଳାରେ ପୂଜା ହୋଇଛି କି ଚଳିତ ବର୍ଷ ସମସ୍ତ ପ୍ରଶାସନର ଯାହା ନିୟମ ରହିଛି ସମସ୍ତେ ମାନିଛନ୍ତି। ଆଜି ମାଆ ମେଲାନି ହେଉଛନ୍ତି ସମସ୍ତେ ମାନେ ଦୁଃଖ ରହିଛି, କାରଣ ଏତେବେଳକୁ କଟକ ସହର ଯେତେବେଳେ ଆମେ ଅତୀତ କଥା କହିବା ତାହେଲେ ଏତେବେଳକୁ ପୁରା ଧୁମଧାମରେ ବିସର୍ଜନ ପ୍ରକ୍ରିୟା ଆରମ୍ଭ ହୁଏ, ମାନେ ପାଦ ରଖିବାକୁ ମଧ୍ୟ ଜାଗା ହୁଏନି। କଟକର ବିଭିନ୍ନ କୋଣ ଅନୁକୋଣର କଥା କହିବା, ରାଜ୍ୟର ବିଭିନ୍ନ ଅନୁକୋଣ କଥା କହିବା, ସମସ୍ତେ ଆସିଥାନ୍ତି କଟକ ସହର ଦେବୀଗଡ଼ାକୁ। ଯେତେବେଳେ ମାଆଙ୍କ ବିସର୍ଜନ ପ୍ରକ୍ରିୟା ଆରମ୍ଭ ହୁଏ ସମସ୍ତେ ମାଆଙ୍କର କିଭଳି ମେଲାଣି ଯାତ୍ରାରେ ସାମିଲ ହେବେ ସମସ୍ତେ ଉପଭୋଗ କରିବାକୁ ଆସନ୍ତି, କିନ୍ତୁ ଚଳିତ ବର୍ଷ ସେଭଳି ଆଉ ଭିଡ଼ ଦେଖିବାକୁ ମିଳୁନି, କେବଳ ମାଆଙ୍କର ବଡ଼ କଥା ହେଉଛି କି ଆପଣ ମଧ୍ୟ କହୁଥିଲେ କି ଯେତେବେଳେ କଟକ ସହରର କଥା ଆସେ, ଯେତେବେଳେ ଦୁର୍ଗା ପୂଜା ଆସେ, କଟକରେ କିଛି ନୂଆ ତରିକା ଥାଏ, ନୂଆ ଜିନିଷ ମଧ୍ୟ ଦେଖିବାକୁ ମିଳେ। ଏଭଳି ସ୍ଥିତିରେ ଯଦି କହିବା କି କଟକ ଏକ ଗଳି ଗଳିକନ୍ଦି ପୂର୍ଣ୍ଣ ସ୍ଥାନ, ସେଠାରେ ମଧ୍ୟ ଅନେକ ଭିଡ଼ ମଧ୍ୟ ଥାଏ, ଏଭଳି ସ୍ଥିତିରେ ଯଦି କହିବା 14 ଯାହା ସୂଚନା ମଧ୍ୟ ରହିଛି କି 14 ସ୍ଥାନରେ ବିସର୍ଜନ ଲାଗି ଅସ୍ଥାୟୀ ପୋଖରୀ କରାଯାଇଛି, କାହିଁକି ନା ଅତି ଯଦି କହିବା ଏକ ବଡ଼ ସ୍ଥାନ, ସେଠାରୁ ସବୁ ମଣ୍ଡପରୁ ଯେଉଁଭଳି ଭାବରେ ମଧ୍ୟ କହୁଥିଲେ କି 100 ଅଧିକ ସ୍ଥାନରେ ମାଆଙ୍କର ମୂର୍ତ୍ତି କରାଯାଇଛି, ତେବେ 14 ସ୍ଥାନ ଯେଉଁଭଳି ବିସର୍ଜନ କରାଯାଉଛି ସବୁ ସ୍ଥାନରେ ସମସ୍ତ ପ୍ରକାର ଯେଉଁ ଗାଇଡ଼ଲାଇନ୍ ରହିଛି ସମସ୍ତେ ପାଳନ କରାଯାଉଛି ତ? ନିଶ୍ଚିତ ଭାବରେ ଯେଉଁ କୁହନ୍ତୁ କଟକ ସହର ହେଉଛି ପାର୍ବଣରେ ଯେତେବେଳେ ଆସେ ସମସ୍ତେ ଚଳଚଞ୍ଚଳ ହୁଅନ୍ତି, ଏବଂ ଗୋଟିଏ ଜାଗା ଥାଏ 170 ମୂର୍ତ୍ତି ଯେତେବେଳେ କଟକ ସହର ହୁଏ ଗୋଟିଏ ଜାଗା, ସେଟାକୁ ଦେବୀଗଡ଼ାରେ ବିସର୍ଜନ କରାଯାଏ, ଏବଂ ସମସ୍ତେ ଗୋଟିଏ ଲାଇନ୍ରେ ଶାନ୍ତି ଶୃଙ୍ଖଳାରେ ଯାଆନ୍ତି, ବିସର୍ଜନ କରନ୍ତି। ସକାଳ 6 ଆରମ୍ଭ କରି ରାତି 12-2 ପର୍ଯ୍ୟନ୍ତ ସମସ୍ତେ ଅପେକ୍ଷା କରନ୍ତି କେତେବେଳେ ମାଆଙ୍କ ବିସର୍ଜନ କରାଯିବ, ସେହି ଅନୁସାରେ ମଧ୍ୟ ପୂଜା ଅର୍ଚ୍ଚନା କରାଯାଏ ବା ମାଆଙ୍କୁ ବିଦା ଦିଆଯାଏ। କିନ୍ତୁ ଚଳିତ ବର୍ଷ କୋଭିଡ଼୍ର ଗାଇଡ଼ଲାଇନ୍ ଯେଉଁ ରହିଛି ପ୍ରଶାସନ ପକ୍ଷରୁ ଅସ୍ଥାୟୀ ପୋଖରୀ 14 ଅସ୍ଥାୟୀ ପୋଖରୀ କରାଯାଇଛି, ଏବଂ ଯାହାର ଯେଉଁ ମଣ୍ଡପର ପାଖ ହେବ ସେହି ମଣ୍ଡପ ପାଖରେ ନେଇ ପକାଇବେ, ଏବଂ ପୋଲିସ ମଧ୍ୟ ସେମାନଙ୍କୁ ସହଯୋଗ କରୁଛି ପୂର୍ଣ୍ଣ ମାତ୍ରାରେ। ଏବଂ ଯେଉଁ କଥା କହିଲେ ଆପଣ ଯେଉଁ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କଥା କହିବା, 14 ଯେଉଁ ମୂର୍ତ୍ତି ବିସର୍ଜନ ପାଇଁ ଯେଉଁ ଅସ୍ଥାୟୀ ପୋଖରୀ କରାଯାଇଛି ଦେବୀଗଡ଼ା ସମେତ ଅନେକ ଜାଗାରେ କରାଯାଇଛି, ଯେଉଁଠି ଆଉ ଭିଡ଼ ହେବ ନାହିଁ, ଏବଂ ତାକୁ ଗୋଟେ ସମୟ ଦିଆଯାଇଛି। ଦେଖନ୍ତୁ କଟକ ସହରରେ ଆଜି ଯେଉଁ ବିସର୍ଜନ ପ୍ରକ୍ରିୟା କରାଯାଇ ପୋଲିସ କମିଶନ ପକ୍ଷରୁ କାଲି DC ମଧ୍ୟ ସୂଚନା ଦେଇଥିଲେ କି 4 ପର୍ଯ୍ୟାୟରେ ବିସର୍ଜନ କରାଯିବ, ଏବଂ ସକାଳ 10 ସନ୍ଧ୍ୟା 6 ପର୍ଯ୍ୟନ୍ତ କରାଯିବ। 4 ପର୍ଯ୍ୟାୟ ହେଉଛି 10 12, 12 2, 2 4, 4 6। ଏ ଯେଉଁ ପୂଜା ମଣ୍ଡପ ଗୁଡ଼ିକ କେତେବେଳେ କେଉଁ ସମୟରେ ବିସର୍ଜନ କରିବା ବା ତାଙ୍କର ବିସର୍ଜନ ପ୍ରକ୍ରିୟା ଆରମ୍ଭ ହେବ ତାଙ୍କୁ ମଧ୍ୟ ସମୟ ଦିଆଯାଇଛି, କିଏ କେଉଁ ସମୟରେ ଆସି ବିସର୍ଜନ କରିବେ, ଯାହାଫଳରେ ଭିଡ଼ ହେବ ନାହିଁ, ସମସ୍ତେ ସେ ପ୍ରକ୍ରିୟାକୁ ନୀତି ଅବଲମ୍ବନ କରିଛନ୍ତି। ଆମେ ଦେଖିବା ପାଖାପାଖି ଏବେ ସୁଦ୍ଧା 30 ମୂର୍ତ୍ତି ବିସର୍ଜନ ସରିଲାଣି କଟକ ସହରରେ, ଏବଂ ବିଭିନ୍ନ ସ୍ଥାନରେ ଯେଉଁ ପୋଖରୀ ଗୁଡ଼ିକ ରହିଛି ସେହି ସବୁ ସ୍ଥାନରେ ନେଇ ବିସର୍ଜନ କରାଯାଉଛି, ଏବଂ ସମସ୍ତେ ଗାଇଡ଼ଲାଇନ୍ ମାନିଛନ୍ତି। ଏବେ ସୁଦ୍ଧା 30 ମୂର୍ତ୍ତି ବିସର୍ଜନ କରାଯାଇଛି, ଆଉ ଅନେକ ସମୟ ରହିଛି, ଯେହେତୁ 6 ପର୍ଯ୍ୟନ୍ତ ସମୟ ରହିଛି, ଏବଂ ଆଶା କରିବା ତା ଭିତରେ ହିଁ ସମସ୍ତ ବିସର୍ଜନ ପ୍ରକ୍ରିୟା ସରିବ ବୋଲି। ନିହାତି ଭାବରେ କେଉଁଠି ନା କେଉଁଠି ଚଳିତଥର ସାମାନ୍ୟ ମାତ୍ରାରେ ସମସ୍ତଙ୍କ ମାନେ ଦୁଃଖ ମଧ୍ୟ ରହୁଛି। ମାଆଙ୍କର ଯେତେବେଳେ ମାଆଙ୍କୁ ଯେତେବେଳେ ଆମେ ଆଗମନ ହୋଇଥାଏ ସେତେବେଳେ ଅନେକ ଲୋକଙ୍କର ଏବଂ ଭକ୍ତଙ୍କର ମଧ୍ୟ ଭିଡ଼ ଥାଏ, ଯେତେବେଳେ ବିସର୍ଜନ ହୋଇଥାଏ ସେତେବେଳେ ବି ଭକ୍ତଙ୍କର ଭିଡ଼ ଥାଏ, କିନ୍ତୁ ଚଳିତଥର ତାହା ଦେଖିବାକୁ ମିଳେ। ବହୁତ ବହୁତ ଧନ୍ୟବାଦ ବିଶ୍ୱଜିତ ଆପଣ ସମସ୍ତ ସୂଚନା ପାଇଁ। ଅନ୍ୟପଟେ ଶ୍ରୀକ୍ଷେତ୍ରର ଏକାଦଶୀରେ ଅର୍ଥାତ୍ ଆଜି ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ଘୋଷାଣୀ ଏକାଠି ହେବ, ଏହା ଦେବୀ ସଭା ଭାବେ ପରିଚିତ। କିନ୍ତୁ ଚଳିତ ବର୍ଷ ପ୍ରଶାସନ ପକ୍ଷରୁ ଅନେକ କଟକଣା ଜାରି କରାଯାଇଛି। ଆଜି ସକାଳ 10 ରାତ୍ର ଯାଏଁ ବଡ଼ଦାଣ୍ଡରେ 44 ଧାରା ଜାରି ହେବ। ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଏବଂ ମରିଚିକୋଟ ଛକ ପର୍ଯ୍ୟନ୍ତ ଏହି 44 ଧାରା ଜାରି ହେବ। ପ୍ରତ୍ୟେକ ଘୋଷାଣୀ ପାଇଁ ମାତ୍ର 7 ଜଣଙ୍କୁ ଅନୁମତି ଦେଇଛି ପ୍ରଶାସନ, ସେମାନଙ୍କୁ ପରିଚୟ ପତ୍ର ଦିଆଯାଇଛି। ଶ୍ରୀମନ୍ଦିରକୁ ମହାପ୍ରଭୁଙ୍କ ସେବା ପୂଜା ପାଇଁ ଯାଉଥିବା
କୌଣସି ସେବାୟତଙ୍କୁ ଅଟକ ଯିବା ନାହିଁ, ସେଭଳି ସମସ୍ତ ଜରୁରୀକାଳୀନ ସେବା ପ୍ରଭାବିତ ହେବ ନାହିଁ। ଶ୍ରୀକ୍ଷେତ୍ରରେ ପ୍ରମୁଖ ସାତ ସାହି ଏବଂ ଆଖଡ଼ା ଦ୍ୱାରା ହେଉଥିବା 40ରୁ ଉର୍ଦ୍ଧ୍ୱ ଗୋଷାଣୀ ଶ୍ରୀହନ୍ଦରକୁ ଭସାଣ ଶୋଭାଯାତ୍ରାରେ ଆସିବା ସମୟରେ ବାଜା ବାଜିବନି କି ଯାହା ରହିଛି ଆଲୋକ ଲାଗିବନି ବୋଲି ଯାହା ମଧ୍ୟ ସୂଚନା ରହିଛି। ସେପଟେ ରୂପାରେ ଆଚ୍ଛାଦିତ ହେବ ଶ୍ରୀମନ୍ଦିରର 8ଟି ଦ୍ୱାର, ଏଥିଲାଗି ବିନିଯୋଗ ହେବ 2.5 ଟନ୍ ରୂପା। ଏନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅଧ୍ୟକ୍ଷତାରେ ଆଜି ଅପରାହ୍ନରେ ବସିବ ଏକ ସ୍ୱତନ୍ତ୍ର ବୈଠକ। ଛତିଶା ନିଯୋଗ ନାୟକ, ପରିଚାଳନା କମିଟି ସଦସ୍ୟ ପୂଜା ମଣ୍ଡା, ନିଯୋଗ ପ୍ରତିହାରୀ ନିଯୋଗ ସହ ଆଲୋଚନା କରାଯିବ। ପୂର୍ବରୁ 3ଟି ଦ୍ୱାର ରୂପା ଛାଉଣି ପାଇଁ ନିଷ୍ପତ୍ତି ହୋଇଥିବା ବେଳେ ଏବେ ବର୍ତ୍ତମାନ ଆଉ 5ଟି ଦ୍ୱାରକୁ ରୂପାରେ ଛାଉଣ କରାଯିବା ପାଇଁ ଏହା ମଧ୍ୟ ନିଷ୍ପତ୍ତି ହୋଇଛି। ରୂପାରେ ଆଚ୍ଛାଦିତ ହେବ ଶ୍ରୀମନ୍ଦିରର 8ଟି ଦ୍ୱାର, ଏଥିଲାଗି ବିନିଯୋଗ ହେବ 2.5 ଟନ୍ ରୂପା। ଏଥିଲାଗି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ଆଜି ଅପରାହ୍ନରେ ବସିବ ଏକ ସ୍ୱତନ୍ତ୍ର ବୈଠକ। ତେବେ ଛତିଶା ନିଯୋଗ ନାୟକ, ପରିଚାଳନା କମିଟି ସଦସ୍ୟ ପୂଜା ପଣ୍ଡା, ନିଯୋଗ ପ୍ରତିହାରୀ ନିଯୋଗ ସହ ଆଲୋଚନା କରାଯିବାର ଯାହା ସୂଚନା ରହିଛି। ପୂର୍ବରୁ 3ଟି ଦ୍ୱାର ରୂପା ଛାଉଣି ପାଇଁ ନିଷ୍ପତ୍ତି ହୋଇଥିବା ବେଳେ ଏବେ ଆଉ 5ଟି ଦ୍ୱାରକୁ ରୂପା ଛାଉଣି କରାଯିବ ବୋଲି ଯାହା ସୂଚନା ରହିଛି। ଶ୍ରୀକ୍ଷେତ୍ରରେ ଏକାଦଶୀରେ ଅର୍ଥାତ୍ ଆଜି ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ଘୋଷାଣୀ ଏକାଠି ହେବେ ଏବଂ ଏହା ଦେବୀ ସଭା ରୂପେ ଯାହା ପରିଚିତ, କିନ୍ତୁ ଚଳିତ ବର୍ଷ ପ୍ରଶାସନ ପକ୍ଷରୁ ଅନେକ କଟକଣା ଜାରି କରାଯାଇଛି। ତେବେ ସମ୍ପର୍କିତ ଅଧିକ ଆଲୋଚନା କରିବା ଆମ ସହିତ ପୁରୀରୁ ସଦାସଳଖ ଯୋଡ଼ିନା ପ୍ରତିନିଧି ଆଲୋକ ଆଶୁତୋଷ। ଆଲୋକ, ଜାଣିବା ପାଇଁ ଚାହିଁବି ଯେଉଁଭଳି ଭାବରେ ଶ୍ରୀକ୍ଷେତ୍ରରେ ଏକାଦଶୀ ଅର୍ଥାତ୍ ଆଜି ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ଘୋଷାଣୀ ଏକାଠି ହେବେ, ଅନ୍ୟପଟେ ଯଦି କହିବା ଆଉ ଏକ ବଡ଼ ଖବର ମଧ୍ୟ କାହିଁକିନା ଯେଉଁଭଳି ଭାବରେ ରୂପାରେ ଆଚ୍ଛାଦିତ ହେବ ଶ୍ରୀମନ୍ଦିରର 8ଟି ଦ୍ୱାର, ଏହା ପୂର୍ବରୁ 3ଟି ଦ୍ୱାର ରୂପା ଛାଉଣି ପାଇଁ ନିଷ୍ପତ୍ତି ହୋଇସାରିଥିଲା, ତେବେ ଏଥିପାଇଁ ଆଜି ଏକ ବୈଠକ, ଏକ ସ୍ୱତନ୍ତ୍ର ବୈଠକ ବସୁଛି। ନିଶ୍ଚିତ ଭାବରେ ବିସ୍ମି, ଆପଣ ଜାଣିଛନ୍ତି ଶ୍ରୀକ୍ଷେତ୍ରରେ ଆଜି ମୁଖ୍ୟ 3ଟି ପ୍ରସଙ୍ଗ ରହିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ପ୍ରଥମଟି ହେଉଛି ଆଜି ହେଉଛି ଶ୍ରୀମନ୍ଦିରରେ କାର୍ତ୍ତିକ ନୀତି ଆରମ୍ଭ। ଯଦି ଶାସ୍ତ୍ର ଏବଂ ପରମ୍ପରା ମୁତାବକ ବିସ୍ମି ଆମେ ଦେଖିବା, କୁମାର ପୂର୍ଣ୍ଣିମା ପରଠାରୁ କାର୍ତ୍ତିକ ବ୍ରତ ଆରମ୍ଭ ହୋଇଥାଏ, କିନ୍ତୁ ଯେହେତୁ ନୀତି ସବକମିଟି ବୈଠକରେ ପାରିତ ହୋଇଛି, ଆଜିଠାରୁ ଶ୍ରୀମନ୍ଦିରରେ କାର୍ତ୍ତିକ ନୀତି ଆରମ୍ଭ। 2ଟି ସ୍ୱତନ୍ତ୍ର ନୀତି ମଧ୍ୟ ଆଜି ଶ୍ରୀମନ୍ଦିର ରହିଛି। ଗୋଟିଏ ହେଉଛି ମହାପ୍ରଭୁଙ୍କଠାରେ ବାଳଭୋଗ କରାଯିବ, ଅନ୍ୟଟି ଆମେ କହିପାରିବା ରାଧା ଦାମୋଦର ବେଶରେ ମଧ୍ୟ ମହାପ୍ରଭୁ ଦର୍ଶନ ଦେବେ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ଆଉ କିଛି ସମୟ ପରେ ଶ୍ରୀକ୍ଷେତ୍ର ପୁରୀରେ ସିଂହଦ୍ୱାର ସମ୍ମୁଖରେ ଦେବୀ ସଭା ଅନୁଷ୍ଠିତ ହେବ। ଆପଣ ଜାଣିଛନ୍ତି ପୁରୀ ସହରର ଯେଉଁ ସାତ ସାହିରୁ ଯେଉଁ 40ରୁ ଅଧିକ ଗୋଷାଣୀ ମୂର୍ତ୍ତି ପୂଜା ପାଉଥିଲେ, ସମସ୍ତେ ଆଜି ସିଂହଦ୍ୱାର ସମ୍ମୁଖରେ ଏକାଠି ହେବେ ଏବଂ ଏଥିପାଇଁ ପ୍ରଶାସନ ତରଫରୁ କଟକଣା ମଧ୍ୟ କରାଯାଇଛି। ସମ୍ପୂର୍ଣ୍ଣ ରୂପେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଏବଂ ପୁରୀ ବଡ଼ଦାଣ୍ଡ ବିଶେଷ କରି ମରଚିକଟ ଛକ ପର୍ଯ୍ୟନ୍ତ ସିଂହଦ୍ୱାରଠାରୁ 144 ଧାରା ଲାଗୁ କରାଯିବ। ସମୟ ଯାହା ଦିଆଯାଇଛି 10:30ଠାରୁ ରାତି 12ଟା ପର୍ଯ୍ୟନ୍ତ, କହିପାରିବା ଡେରି ରାତି ପର୍ଯ୍ୟନ୍ତ ବା ବିଳମ୍ବିତ ରାତି ପର୍ଯ୍ୟନ୍ତ ଗୋଷାଣୀ ମୂର୍ତ୍ତି ଆଜି ଏକାଠି ହେବେ। ସିଂହଦ୍ୱାରରେ ଦେବୀ ସଭା ହେବ ଏବଂ ମଙ୍ଗଳହାଟଠାରେ ଗୋଟିଏ କୃତ୍ରିମ ପୋଖରୀ କରାଯାଇଛି, ସେଠାରେ ଯାଇକି ଗୋଷାଣୀ ମୂର୍ତ୍ତି ସବୁ ବିସର୍ଜନ କରାଯିବ। ସେଥିପାଇଁ ଆମେ କହିପାରିବା ସମ୍ପୂର୍ଣ୍ଣ ଭାବରେ 144 ଦ୍ୱାରା ଲାଗୁ କରାଯିବ। ପୁରୀ ବଡ଼ଦାଣ୍ଡ ସମ୍ପୂର୍ଣ୍ଣ ରୂପେ ଖାଲି ରହିବ ଏବଂ 10 ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ମୁତୟନ ହେବେ ଏବଂ ପ୍ରଶାସନ ଯାହା କଟକଣା କରିଛି ହାଇକୋର୍ଟଙ୍କ ନିର୍ଦ୍ଦେଶ ଏବଂ ରାଜ୍ୟ ସରକାରଙ୍କର ନିର୍ଦ୍ଦେଶ କ୍ରମେ ପ୍ରତି ଗୋଷାଣୀ ମୂର୍ତ୍ତି ପାଖରେ 7 ଜଣ ସଦସ୍ୟ ରହିବେ। ଲାଇଟ୍ ବାଜିବ ନାହିଁ, ଡେକୋରେସନ୍ ହେବ ନାହିଁ, କିଛି ବାଦ୍ୟଯନ୍ତ୍ର ମଧ୍ୟ ବାଜିବ ନାହିଁ। ସମ୍ପୂର୍ଣ୍ଣ ରୂପେ ନିରାଡ଼ମ୍ବର ଭାବରେ ଏହା ପାଳନ କରାଯିବ। ଅନ୍ୟପଟେ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଉଛି ଆଜି ଯାହା କହିପାରିବା ଯେଉଁ ଭକ୍ତ ନିବାସ ରହିଛି, ନୀଳାଦ୍ରି ଭକ୍ତ ନିବାସ ରହିଛି, ସେହି ଭକ୍ତ ନିବାସଟାରେ ଅପରାହ୍ନ 4ଟା ବେଳେ ରୂପା ଦ୍ୱାର ଯେଉଁ ଛାଉଣି ହେବ, ଆପଣ ଜାଣିଛନ୍ତି ପ୍ରାଥମିକ ପର୍ଯ୍ୟାୟରେ 3ଟି ରୂପା ଦ୍ୱାର ଛାଉଣି ହେବାକୁ କରାଯାଇଥିଲା ନିଷ୍ପତ୍ତି, କଳାହାଟ ଦ୍ୱାର, ବେହରଣ ଦ୍ୱାର ଏବଂ ଜୟବେଜ ଦ୍ୱାର, ଏବଂ ତାକୁ ଛାଡ଼ିକି ଆଉ 5ଟି ଦ୍ୱାର ମଧ୍ୟ ରୂପା ଇଟାରେ କହିପାରିବା ରୂପା ଦ୍ୱାରରେ ଛାଉଣି କରାଯିବ, ରୂପାରେ ଛାଉଣି କରାଯିବ। ଜଣେ ବଦାନୀୟ ବ୍ୟକ୍ତି ପ୍ରାୟତଃ 2.5 କ୍ୱିଣ୍ଟାଲ ରୂପା ଦେଇଛନ୍ତି। ବିସ୍ମୟ, ମୁଁ ଦର୍ଶକମାନଙ୍କୁ ଦେଖାଇବାକୁ ଚାହିଁବି ଏ ଯେଉଁ ରହିଛି ସିଂହଦ୍ୱାର ଗୁମୁଟ, ଏହାର ଯେତିକି ଉଚ୍ଚତା ରହିଛି କଳାହାଟ ଦ୍ୱାର, ଜୟବିଜୟ ଦ୍ୱାର ଏବଂ ବେହରଣ ଦ୍ୱାର, ଏହି 3ଟି ଦ୍ୱାର ମଧ୍ୟ ସେତିକି ଉଚ୍ଚତାର ସହିତ ମଧ୍ୟ କରାଯିବ, ରୂପା ସମ୍ପୂର୍ଣ୍ଣ ରୂପେ ଛାଉଣି କରାଯିବ। ପ୍ରାଥମିକ ପର୍ଯ୍ୟାୟରେ ଯେଉଁ 3ଟି ଦ୍ୱାର ରହିଥିଲା ତା'ର କବାଟ ଯେହେତୁ ନଷ୍ଟ ହୋଇଯାଇଥିଲା, ପ୍ରାଥମିକ ପର୍ଯ୍ୟାୟରେ କବାଟ ତିଆରି ହେବ ଏବଂ ତାପରେ ଯେଉଁ ବଦାନୀୟ ବ୍ୟକ୍ତି ରୂପା ଦେଇଛନ୍ତି ସେହି ରୂପାରେ 3ଟି ଯାକ ଦ୍ୱାର ପ୍ରାଥମିକ ପର୍ଯ୍ୟାୟରେ ରୂପା ଛାଉଣି ହେବ ଏବଂ ପରବର୍ତ୍ତୀ
पर्यायर पांचटी द्वार तथा आम कहीपर सात पहाच पश्चिम भोग मंडप द्वार नृसिंह ठाकुर द्वार माँ विमला द्वार और माँ लक्ष्मी द्वार रूपए छावणी होज एक गुरुत्वपूर्ण बैठक स्थानीय भक्त नवास चारिटा बेल अनुषित हो बैठक में श्रीमंदिर मुख्य प्रशासक उपस्थित रहेंगे छतीसा निजोग सदस्य मैंने उपस्थित रहेंगे परिचालना कमिटर सदस्य मैंने उपस्थित रहेंगे निश्चित भाव विस्मी बैठक टी अत्यंत गुरुत्वपूर्ण कारण आप जानते प्राथमिक पर्यायर तीनोटी द्वार को रूपा छावणी करने को प्रस्ताव आसीला और परवर्त पर्यायर तीनोटी द्वार छाड़ी अगर पांचटी द्वार को रूपा छावणी करने को प्रस्ताव आसी उपर आज आलोचना विशेषकर जो पांचटी द्वार रहा कलाहाट द्वारा जय विजय द्वार और बेहरण द्वार को छाड़ी बाकी जो पांचटी द्वार श्रीमंदिर भितर रहा तारी उपर कि भाव रूपा छावणी होने की निश्चित भाव में बैठक में आलोचना हो तो निहाती भाव में कहींपर श्रीम श्रीक्षेत्र में आज प्रायतः तीनोटी प्रसंग गुरुत्व दि जाऊँगी विस्मी प्रथम हूँ श्रीमंदिर कार्तिक नीति आज आरंभ द्वितीय हूँ आउ किसी समय पर पूरी बड़दाण में सिंह श्रीमंदिर सिंहद्वार सम्मुखें देवी सभा आयोजित हाँ देवी सभा अनुष्ठित हे श्रीक्षेत्र में जो सात साहि जो चालीस रु ऊर्ध गोसाणी मूर्ति पूजा पाते समस्ते आज एकाठी हे प्रायतः विलंबित राति पर्यंत यह चलो संपूर्ण रूपए निराडंबर भाव चलो संपूर्ण बड़दाण खाँ खाँ रहा 144 धारा लागू हो तो निश्चित भाव में कहींपर तीनोटी प्रसंग आज गुरुत्व रही श्रीक्षेत्र में सब बड़ कथा हूँ आउ किसी समय पर जहाँ सूचना दी जाइए साढ़े दसटा बेले संपूर्ण रूपए सिंहद्वार सम्मुखर रास्ता को संपूर्ण रूपए बंद कर 144 धारा लागू कर 10 प्लाटून पुलिस फोर्स मुतयन रही है और श्रीमंदिर चतुष्पाशर संपूर्ण रूपए खाली कर मत सूचना दूसरे आज की श्रीमंदिर मुख्य प्रशासक अधिकारी आज अपराह जो बस स्वतंत्र बैठक समस्त नजर रही बहुत बहुत धन्यवाद आलोक आप समस्त सूचना पर श्रीमंदिर आज महाप्रभु कार्तिक नीति आरंभ हो श्रीमंदिर प्रशासन पक्ष नीति निर्घंट चूड़ा हो सब सेवायतों भितर सहयोग रखे महाप्रभु नीति को सुरखुरु संपादन हो श्रीमंदिर नीति प्रशासक कहते अश्विन मास शुक्लपक्ष एकादशी अर्थात आज कार्तिक व्रत आरंभ हो स्थिर होता नीति निर्घंट अनुजाई भोर चारिटा द्वार फिटा तापर मंगला आलती मैलम कर तड़प लगि अवकाश पर राधा दामोदर बेश गोपाल बल्लभ सकाल बाल धूप भोगमंडप मध्यान धूप पर द्वितीय भोगमंडप पर दिवा पहुड़ एवं संध्या आरती संध्या धूप बड़सिंहार बेष आदि नीति करा चलित बर्ष पंचुक पांच दिन परिवर्ते छ दिन पड़ुछि आगामी 25 तारीख में प्रभु लक्ष्मी नारायण बेष 26 तारीख में बांकुड़चूड़ बेष 27 नागार्जुन बेष 28 तारीख में त्रिविक्रम बेष एवं 29 लक्ष्मी नृसिंह बेष शेष 30 तारीख में राजाधिराज बेष अनुष्ठित हेब आंध्र ओडिशा सीमांत पुलिस नक्सल गुड़ विनिमय हो गुड़ विनिमय एवं सुधा चली मात्र एही मृताहत होता जहाँ जमापड़ना तेज मलकानगिरी जुड़ांबरे नक्सल गतिविधि जमापड़ा यापर गत राति पुलिस और जवान मैंने उक्त अंचल को जाते संपर्क में नक्सल मैंने जापर पुलिस गुड़ करुले यार पलटा जवाब देता पुलिस दीर्घ समय धरी यह गुड़ विनिमय चली उक्त अंचल गुड़ विनिमय चली जमापड़े या पूर्व विच्छिन्नांचल मुकुलापल्ली एवं गुरा सेतुर विपुल परिमाण मारणास्त्र जबत कर नक्सल परिचय पत्र गोटे देशी बंदूक गोटे क्लमर माइन एवं गोटे ऑक्सीजन सिलिंडर आठटी डिटोनेटर कडेक्स तार पी अनेक सामग्री जबत कर आसवा परवर्त खबर को कोरापुट लमतापुट जलापुट जलभंडार बुड़ी तीन युवक निखोज रही काठ डंगे जलभंडार बुला बेले डंगा ओलटी अघटन घटी जहाँ सूचना रही 25 तारीख में पांचज युवक एक काठ डंगे जलभंडार भर को जाते डंगाटी बुड़ जबार निखोज हो जाते कि आउ दुईज पहरी पलैसी तेज पलै आई युवक घटना संबंध में क्या को किसी जनई नए सन्धार घटना जमापड़ा पुलिस खोजाखोजी उद्यम करक युवक घर जलभंडार निकट पाढ़ुआ गांव बुली जहां सूचना रही।
ତେବେ ସମ୍ପର୍କିତ ଅଧିକ ଆଲୋଚନା ପାଇଁ ଆମ ସହିତ ନନ୍ଦପୁର ଯୋଡ଼ିଥିବା ପ୍ରତିନିଧି ହରେଶ କୁମାର। ହରେଶ, ଜାଣିବା ପାଇଁ ଚାହିଁବି ପୁରା ଘଟଣା ସହିତ ଯେଉଁଭଳି ଭାବରେ ଘଟଣାଟି ଘଟିଥିଲା। 25 ତାରିଖରେ 5 ଜଣ ଯୁବକ ଏକ କାଠ ଡଙ୍ଗାରେ ଯାଇଥିଲେ, କିନ୍ତୁ 2 ଜଣ ସେଠାରୁ ପହଁରି ଫେରି ଆସିଲେ ଏବଂ ଆଉ 3 ଜଣ ନିଖୋଜ ଥିଲେ। କିନ୍ତୁ ଘଟଣା ଘଟିଥିଲା ଯେଉଁଭଳି ଭାବରେ ଆଜି ହେଉଛି 27 ତାରିଖ, ଯେଉଁ 2 ଜଣ ଆସିଥିଲେ ସେମାନେ ଘଟଣା କାହାକୁ କହିନଥିଲେ, ଏବଂ ଯେତେବେଳେ ପରେ ଅନ୍ୟ 3 ଜଣ ସାଙ୍ଗକୁ ଖୋଜାଖୋଜି କରାଗଲା ସେମାନଙ୍କ ବିଷୟରେ ପୋଲିସ ଜାଣିବାକୁ ପାଇଲା, ଏବଂ ବର୍ତ୍ତମାନ ସେ ନେଇ ଅଧିକ ତଦନ୍ତ ଜାରି ରଖାଯାଇଛି। ତେବେ ପୋଲିସର ପ୍ରାଥମିକ ତଦନ୍ତରୁ କ'ଣ ଜଣାପଡ଼ୁଛି? ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ କହିବାକୁ ଚେଷ୍ଟା କରିବି। ଆମେ ଯୋଉ ଜାଗାରେ ଉପସ୍ଥିତ ଅଛୁ ସେଇ ଜାଗାରେ ଆମର ଫାୟାର ଷ୍ଟେସନର ଗାଡି ମଧ୍ୟ ଉପସ୍ଥିତ ଅଛି। ଫାୟାର ଷ୍ଟେସନ ଗାଡି ଆପଣମାନେ ଦେଖିପାରୁଥିବେ, ତାଙ୍କର ମିଳିତ ଉଦ୍ୟମରୁ ସକାଳଠାରୁ ମଧ୍ୟ ଏଇ ଜାଗାଟାରେ ଏଇ ଯୋଉ ନଦୀ ଆପଣମାନେ ଦେଖିପାରୁଥିବେ, ଏହି ନଦୀରେ ସକାଳଠାରୁ ଫାୟାର ଷ୍ଟେସନ ବାଲା ମାନେ ପୋଲିସ ପ୍ରଶାସନ ତହସିଲ ପ୍ରଶାସନ ମିଶିକି ଏଇ ଜାଗାରେ ଖୋଜାଖୋଜି ଚାଲିଛି। ଯେଉଁ 3 ଜଣ ନିଖୋଜ ରହିଛନ୍ତି ସେମାନଙ୍କ ପାଇଁ ଖୋଜାଖୋଜି ଜୋରଦାର ଚାଲି ରହିଛି, ଏବଂ ତାଙ୍କର ଏପର୍ଯ୍ୟନ୍ତ ନିଖୋଜ ସୂଚନା ମିଳିପାରି ନାହିଁ, ସେମାନେ କୌଣସି ପ୍ରକାର ମିଳିନାହିଁ। କିନ୍ତୁ ଗୋଟେ ବଡ କଥା ହଉଛି ହରେଶ, ସେମାନଙ୍କର ଯୋଉ 5 ଜଣ ଥିଲେ, 5 ଜଣ ଯାଙ୍କର ଗାଁ ଯଦି କହିବା, ସେମାନଙ୍କ ଘର ପାଢୁଆ ଗାଁରେ ବୋଲି ଜଣାପଡୁଛି। ତେବେ ସେମାନଙ୍କ ପରିଚୟ ଯଦି କହିବା ଆମେ ଜାଣିପାରି ନାହିଁ। ତେବେ ତାଙ୍କର ପରିବାର ପକ୍ଷରୁ ଏଭଳି କି ସୂଚନା ଆସିଲାଣି କି ପରିବାର ପକ୍ଷରୁ କେହି ଯାଇ ଥାନାରେ, ଯେହେତୁ ଗତକାଲିଠାରୁ ସେମାନେ 25 ତାରିଖରୁ ଘଟଣା ଘଟିଲାଣି, ସେମାନେ ଆଜି 27 ତାରିଖ ହେଇଗଲାଣି, କିଛି ପୋଲିସ ଥାନାରେ କିଛି ସେମାନେ FIR ଦେଇଥିଲେ କି ତାଙ୍କର ଛୁଆମାନେ ନିଖୋଜ ଅଛନ୍ତି, ଏଭଳି କି ସୂଚନା ଆସିଛି କି? ନା ନା, ସେମାନେ ଏପର୍ଯ୍ୟନ୍ତ କୌଣସି ପୋଲିସ ଷ୍ଟେସନକୁ FIR ଦେଇନଥିଲେ। ଗ୍ରାମବାସୀଙ୍କ କହିବା ଅନୁସାରେ ହିଁ ଥାନାବାଲା ଆସିକିନା ଯାହା କାଣ୍ଡ କରିଥିଲେ, ଆମ ନିକଟରେ ଅଛନ୍ତି ଯେଉଁ ଡଙ୍ଗାରୁ ବୁଡ଼ି ଯାଇକରି ଫେରିକିନା ବଞ୍ଚିକି ଆସିଥିବା ଯୁବକ, ତାଙ୍କ ସହିତ ଆଲୋଚନା କରିବା ସିଧାସଳଖ ଭାବରେ। ମୁଁ ତାଙ୍କୁ ଆପଣଙ୍କୁ କହିବି, ଆପଣ କେମିତି କୋଉଠି ଯାଇଥିଲେ, କ'ଣ ପାଇଁ ଯାଇଥିଲେ, କ'ଣ ହେଇଥିଲା କୁହନ୍ତୁ। ଲାଷ୍ଟ ଟାଇମ୍ ବାଜା ବାଜୁଥିଲା, ସେଠି ଯାଉଥିଲୁ, କିନ୍ତୁ ଯିବା ବେଳକୁ 10ଟା ହେଇଥିଲା, 10ଟାରୁ ପାଣି ଚାର ପଟେ ସେ ହେଲେ ପହଁରିବା ପାଇଁ ଚେଷ୍ଟା କଲୁ। ମୁଁ ଟିକେ ଟିକେ ପହଁରିକି ଆସିଲି, ମୁଁ ଟିକେ ଟିକେ ପହଁରିକି ଆସିଲି, ସେତେବେଳେ ମୁଁ ନିଶ୍ଚିତ ଭାବରେ ଆମେ ଆପଣଙ୍କୁ ସୂଚନା ଦେଉଥିଲୁ, ସେ ହେଉଥିଲେ ଯିଏକି ଡଙ୍ଗାରେ ବୁଡ଼ି ଯାଇଥିଲେ। ବୁଡ଼ି ଯାଇକିନା ସେମାନେ ସେ ମଧ୍ୟ ସେ ଡଙ୍ଗାରେ 5 ଜଣଙ୍କ ମଧ୍ୟରୁ ଥିଲେ, ଏବଂ ସେ ସମୟ ତା ଭାଗ୍ୟ କ୍ରମେ ସେ ବଞ୍ଚିକି ଆସିଥିଲେ। ମ୍ୟାଡମ ନିହାତି ଭାବରେ ବହୁତ ଧନ୍ୟବାଦ ହରେଶ ଆପଣଙ୍କ ସମସ୍ତ ସୂଚନା ପାଇଁ। ତେବେ କୋରାପୁଟ ଲମତାପୁଟ ଜଳାପୁଟ ଜଳଭଣ୍ଡାରରେ ବୁଡ଼ି 3 ଯୁବକ ନିଖୋଜ ରହିଛନ୍ତି। କାଠ ଡଙ୍ଗାରେ ଜଳଭଣ୍ଡାର ବୁଲିଲା ବେଳେ ଡଙ୍ଗା ଓଲଟି ଅଘଟଣ ଘଟିଛି। 25 ତାରିଖରେ 5 ଜଣ ଯୁବକ ଏକ କାଠ ଡଙ୍ଗାରେ ଜଳଭଣ୍ଡାର ଭିତରକୁ ଯାଇଥିଲେ। ଡଙ୍ଗାଟି ବୁଡ଼ିଯିବାରୁ 3 ଜଣ ନିଖୋଜ ହୋଇଯାଇଥିଲେ, କିନ୍ତୁ ଆଉ 2 ଜଣ ସେଠାରୁ ପହଁରି ଫେଳା ଯଦି କହିବା କି ପଳାଇ ଆସିଥିଲେ। ପଳାଇ ଆସିଥିବା 2 ଯୁବକ ଘଟଣା ସମ୍ବନ୍ଧରେ କାହାକୁ କିଛି ଜଣାଇ ନଥିଲେ। ସନ୍ଧ୍ୟାରେ ଘଟଣା ଜଣାପଡ଼ିବା ପରେ ପୋଲିସ ଖୋଜାଖୋଜି ଉଦ୍ୟମ ଜାରି ରଖିଥିଲା। ଏବେ 5 ଜଣ ଯାକ ଯୁବକଙ୍କ ଘର ଜଳଭଣ୍ଡାର ନିକଟ ପାଢୁଆ ଗାଁର ବୋଲି ଯାହା ଜଣାପଡ଼ିଛି। ତିନି ପୃଷ୍ଠାରେ ଚିଠି ଜାରି କଲେ ମାଓବାଦୀ। ଏହି ଚିଠି ଗୁମାଓ ଏରିଆ କମିଟିର ସେକ୍ରେଟାରୀ ମାଓ ନେତା ଅନିଲ ଜାରି କରିଛନ୍ତି। ଚିଠିରେ ସିନ୍ଧିବାଡ଼ି, ଦାରଳାବେଡ, ଜନ୍ତୁରାଇ, ଯୋଡ଼ାଆମ୍ବ ଗ୍ରାମବାସୀଙ୍କୁ କରାଯାଇଛି ବିରୋଧ। ପୋଲିସକୁ ସହାୟତା ନ କରିବା ପାଇଁ ପଣସପୁଟ ପଞ୍ଚାୟତର ଅନ୍ୟ ଗ୍ରାମବାସୀଙ୍କୁ ଦିଆଯାଇଛି ଆହ୍ୱାନ। ଯଦି ଗ୍ରାମବାସୀ ପୋଲିସ ସହାୟତା ଯୋଗାଇବେ ତେବେ ସେମାନଙ୍କୁ ଦାସଖେମୁଣ୍ଡି ଭଳି ମୃତ୍ୟୁ ଦିଆଯିବ ବୋଲି କଡ଼ା ଚେତାବନୀ ଦିଆଯାଇଛି। ଛିବଡ଼ ଡୁଙ୍ଗେ ରଖିବା ଅଧିକ ପାଇଁ ଆପଣ ଭିଜିଟ୍ କରିପାରିବେ ଆମ ୱେବସାଇଟ୍ ଅର୍ଗସ୍ ନ୍ୟୁଜ୍। ନମସ୍କାର।